हेलो फ्रेंड्स पुणी आज एक नुआ वीडियो आपण सामना को आणुची मोर चैनल यूट्यूब चैनल है अजू कुमार से यूट्यूब चैनल मोर आज गोटे नुआ वीडियो आसूची जहाँकि नुआ स्टाइल वीडियो आपण सामना को आणुची से वीडियोटी निश्चित आपको भल लगे बोली मोर आशा और विश्वास आउ किछि समय पर से लोकेशन को मु पहुँची से लोकेशन पहुँची मु मोर वीडियो स्टार्ट करी किछि बाट मु आसी वेट करुची कारण बाइक जर्नी एत सहज नुह कारण रास्ता टिके भल ना ये सब रास्ता ये देखु रास्ता टिके भल ना ट्रक जीवा आसवा करुची ये रोड रे माने मु 20-22 किलोमीटर आसली माने एत टायर्ड लगिला मते किछि बाट आसी वेट करिछि मोर स्टार्ट करी मु आज पूरा फुल एक्साइटेड अच्छी आपण को सामना को मु नुआ नुआ वीडियो आनिबी आ जो लोकेशन को जाऊँ मुझे हिडन रखी हेलो फ्रेंड्स वेलकम टू माय अजू कुमार यूट्यूब चैनल आज एक नुआ वीडियो रे आपन को स्वागत मु आज गोटे नुआ फेमस जगह को जाऊँ आज जो जगह जाऊँ आज माँ लक्ष्मी पूजा से जगह माने विशेष भाव माने माँ लक्ष्मी को पूजा अर्चना करती विशेष भाव पालन हुए से जगह से जगह को जाऊँ आज आउ किछि बाट अच्छी से जगह को पहुँची आप मैंने भी जानी थे से जगह ना लक्ष्मी पूजार फेमस हुए से मुझे जगह को आसी आज माँ को पूजा कौ ढंग से पालन करती देखा मुझे आज कारण माँ को पूजा थिला काली आज नेक्स्ट डे ये देखो जाऊँगी चारिड़े पूरा अरे घंच जंगल में भर्ती जंगल को काटी कुटी ये रास्ता मेन रोड है आई रास्त मैंने ट्रक जीवासवा ये बहुत मात्रा रे कारण ये जो जगह मुझे से जगह हूँ मैंने माइनिस जगह खनि खादान जगह ये ऑल बेल आइकन को मैंने प्रेस करूँ कारण जिते मो नुआ नुआ वीडियो आसो आपण पाखे फास्ट पहुँचो जो मैंने मोर चैनल को सब्सक्राइब करना जल्दी जल्दी सब्सक्राइब करूँ ये संध्या समय ये रोड रे बढ़िया वीडियो शूट करने बढ़िया लगे वाओ ये तो स्टार्ट है मोर मुझ मैंने कौन कह
ଏତେ ସାଇଡ୍ ଅଛି ମୁଁ ଆଜି ୱାଓ ଇଏ ଦେଖନ୍ତୁ ମାନେ ଦିନ ବେଳା ଏଇ ଲୋକ ଆସୁଛି ରାତିରେ ଇଏ ହେଉଛି ଲାଇଟ୍ ଡେକୋରେସନ୍ ହେଇଛି। ବେପାରୀ ଭାଇମାନେ ତାଙ୍କର ଷ୍ଟଲ୍ ପକେଇଥାନ୍ତି। ଇଏ ଭାଇ ୱାଓ କୋଉ ମେଢ଼ ଦେଖିବା ଡେଲି ମାର୍କେଟ ହେଇଛି ଆଉ ଟାଉନ ଥାନାର ଦେଖନ୍ତୁ ଗଣେଶ ବଜାର ପୂଜା ମଣ୍ଡପରେ ଆପଣ ଦେଖିବେ ଇଏ ଦେଖନ୍ତୁ ମହାଦେବଙ୍କ ମାନେ ପ୍ରତିମୂର୍ତ୍ତି ଆଉ ଇଏ ଦେଖନ୍ତୁ ମାନେ ବହୁତ ସାଇଡ୍ରେ ଆଉ ଅଛି। କୈବଲ୍ୟ ବଜାର ଟ୍ରାଫିକ୍ ଛକ ପୋଲେଇ ଛକର ସାଇଡ୍ରେ ହେଉଛି ମାଙ୍କ ମେଢ଼ ସତରେ ଏଇ ମେଢ଼ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ଏଠି ତ ସୁନ୍ଦର ଭାବରେ ପାଳନ କରାଯାଉଛି। ଚାଲନ୍ତୁ ମେଢ଼ ଭିତରେ ଟିକେ ଦେଖିବା କେଉଁ ହିସାବରେ ଡେକୋରେସନ୍ ୱାଓ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ୱାଓ ସେଠି ପୂଜାରୀ ମହାଶୟ ମଧ୍ୟ ପୂଜା କରୁଛନ୍ତି। ଇଏ ୱାଓ ମାଙ୍କୁ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ ମେଢ଼ ଭିତରେ ବହୁତ ସାଇଡ୍ରେ ଦେଖନ୍ତୁ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଇଏ ଦେଖନ୍ତୁ ସୁନ୍ଦର ଭାବରେ ୱାଓ ୱାଓ ସତରେ ଏଠି ମାନେ ଏତେ ମେଢ଼ ଭିତରେ ମୋତେ ଟିକେ ଏଇ ମେଢ଼ ଟିକେ ଭଲ ଲାଗିଲା। ଟିକେ ବାହାରକୁ ଦେଖିବା ବାହାର ଡେକୋରେସନ୍ ଦେଖିବା ଇଏ ଦେଖିବା ଇଏ ଦେଖନ୍ତୁ ବାହାର ଡେକୋରେସନ୍ ଇଏ ହେଉଛି ଇଏ ଦେଖନ୍ତୁ ଇଜିପ୍ଟ ଲକ୍ଜରିୟସ୍ ଟେମ୍ପଲ୍ ଇଏ ଦେଖନ୍ତୁ କୈବଲ୍ୟ ବଜାରରେ ହିଁ କେବଳ ଦେଖିବାକୁ ମିଳିବ। ଆପଣ ଯେଉଁ ଭାଇମାନେ ବି ଆସୁଛନ୍ତି ଯେଉଁ ଦର୍ଶକମାନେ ବି ମଧ୍ୟ ଆସୁଛନ୍ତି ଏଇ କୈବଲ୍ୟ ବଜାର ଆସି ଦେଖି ଯାଆନ୍ତୁ। ଇଏ ଦେଖନ୍ତୁ ୱାଓ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଇଏ ଦେଖନ୍ତୁ ଇଏ ୱାଓ ଦିଲ୍ ସେ ସାଲୁଟ୍ ଇଏ ଭାଇ ଦେଖ କେବଳ ମୁଁ ଖାଲି ମେଢ଼ ଦେଖିବା ପାଇଁ କଟକରୁ ପଳେଇ ଆସିଲି। ମୁଁ ସକାଳୁ ବାହାରିଥିଲି। ଦେଖନ୍ତୁ ଇଏ ହେଉଛି ମୋ ପଛପଟେ ଗୋଟେ ମେଢ଼ ଅଛି। ଏଇଠି ମଧ୍ୟ ଭଲ ଭାବରେ ସଜା ହେଇଛି।
ये देखନ୍ତୁ ମୁଁ ନେକ୍ସଟ ମେଢ଼ରେ ଅଛି ବର୍ତ୍ତମାନ। ନେକ୍ସଟ ମେଢ଼କୁ ଯାଉଛି। ଭିନ୍ନ ଭିନ୍ନ ମାନେ ରୂପରେ ସଜା ହେଇଛି। ଏ ଦେଖନ୍ତୁ ମେଢ଼ ଗୁଡ଼ାକ। ଇଏ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମଣ୍ଡପରେ। ଇଏ ଦେଖନ୍ତୁ ଏଠି 15 ଦିନ ପାଖାପାଖି ଏଠି ମାନେ 15 ଦିନ ଆଗରୁ ଫୁଲ୍ ପ୍ରୋଟେକ୍ସନ୍ ରହେ ଏଠି। ଢେଙ୍କାନାଳ ଟାଉନ୍ ଭିତରେ ମାଙ୍କ ମେଢ଼ ଦେଖନ୍ତୁ। ଇଏ ଦେଖନ୍ତୁ ଫୁଲ୍ ପ୍ରୋଟେକ୍ସନ୍ ରୁହେ ଏଠି। ପୋଲିସ କର୍ମଚାରୀ ମଧ୍ୟ ମାନେ ନିୟୋଜିତ ରହିଥାନ୍ତି ଏଠି। ପାଖାପାଖି ମୋ ଅନୁମାନରେ 100-150 ପାଖାପାଖି ମେଢ଼ ହେଉଛି। ଏ ଦେଖନ୍ତୁ ମୁଁ ମହାବୀର ବଜାର ମେଢ଼ ପାଖରେ ଅଛି। ନେକ୍ସଟ ମେଢ଼ ଇଏ ଦେଖନ୍ତୁ। ୱାଓ ୱାଓ, ସବୁ ମେଢ଼ରେ ନୂଆ ନୂଆ ଡେକୋରେସନ୍ ହେଇଛି ଦେଖନ୍ତୁ। ଆଉ ସବୁ ମେଢ଼ରେ ମଧ୍ୟ ମାନେ ପୂଜାରୀ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦେଖନ୍ତୁ ବର୍ତ୍ତମାନ ମୁଁ ଲକ୍ଷ୍ମୀ ମେଢ଼ରେ ଅଛି। ଭାବରେ ଡେକୋରେସନ୍ ୱାଓ। ସୁନା ମେଢ଼। ଏଠି ମାଙ୍କ ସୁନା ମେଢ଼। ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଏଠି ତ ସୁନ୍ଦର ଭାବରେ ଏଠି ପାଳିତ ହୁଏ ଢେଙ୍କାନାଳ ଟାଉନ୍ ଭିତରେ। ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ 8-10ଟା ଖଣ୍ଡେ ମେଢ଼ ବୁଲି ସାରିଲେଣି। ଏଇଟା ହେଉଛି ମୁଖ୍ୟ ଆକର୍ଷଣ ରହୁଛି ମାଙ୍କ ପୋଷାକ ଦେଖି ଆଉ ମାଙ୍କର ବାମ ପାର୍ଶ୍ୱରେ ଇଏ ସୁନ୍ଦର କାରୁକାର୍ଯ୍ୟରେ ସଜ୍ଜିତ ହେଇଛି। ଇଏ ଦେଖନ୍ତୁ ଦିଲ୍ ସେ ସାଲୁଟ୍ ଢେଙ୍କାନାଳ। ଏଇଠି ପୁଣି ନୂଆ ଡେକୋରେସନ୍ ହେଇଛି। ଇଏ ଦେଖନ୍ତୁ ସୁନ୍ଦର ଭାବରେ। ବର୍ତ୍ତମାନ ମୀନା ବଜାର ମେଢ଼ ଦେଖିବା। ମାଙ୍କ ଏଠି ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଦିନ
ମାଆଙ୍କ ସୁନାଗଡ଼ ଇଏ ଦେଖନ୍ତୁ। କାଞ୍ଚନ ବଜାର। ବର୍ତ୍ତମାନ ମୁଁ ଚନ୍ଦନ ବଜାରରେ ପହଞ୍ଚିଲି। ଚନ୍ଦନ ବଜାରରେ ଗୋଟେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ସୁନ୍ଦର ଭାବରେ ସଜା ହେଇଛି। ଆଉ କୁନି ଭକ୍ତଟିଏ ମଧ୍ୟ ମାଆଙ୍କ ମେଢ଼ ଭିତରେ ବସିଛି। ଏଇଠି ଦେଖନ୍ତୁ ଟିକିଏ ମୋ ବାମ ପଛରେ ଦେଖନ୍ତୁ, ଇଏ ହେଉଛି କଟକର ଜଣେ କାରିଗର ମହାଶୟ। ଏଇ ତାଙ୍କ ମାନେ କଳାକୃତି ଏଠି ଦେଖନ୍ତୁ, ଆପଣ ଦେଖଉଛି ଆପଣଙ୍କୁ। ଇଏ ଦେଖନ୍ତୁ ତାଙ୍କର କଳାକୃତି। ଇଏ ତାଙ୍କ ଦ୍ୱାରା ଇଏ ମାଆଙ୍କ ମୂର୍ତ୍ତି ମାନେ ହେଇଛି। ମନ ଭିତରେ ଏତେ ଖୁସି ଆଜି କହିଲେ ସରିବନି। ଆଜି ଏତେ ଖୁସି ଅଛି ମୁଁ ଆଜି। ଚନ୍ଦନ ବଜାରର ନେକ୍ସଟ ୱାର୍ଡ଼ ନମ୍ବର 12 ମାଆଙ୍କ ପାଖରେ ଏତିକି ଗୁହାରି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏହିପରି ଭାବରେ ଏଇ ଢେଙ୍କାନାଳ ଟାଉନ୍ ଭିତରେ, ଢେଙ୍କାନାଳ ଏରିଆ ଭିତରେ ଏମିତି ମାଆଙ୍କ ପୂଜା ମଣ୍ଡପ ପ୍ରତିବର୍ଷ ହେଉଥାଉ। ହସ ଖୁସିରେ ଚାଲିଥାଉ। ଏତିକି ମା ତ ଚରଣାମିନ୍ଦରେ ପ୍ରାର୍ଥନା କରୁଛି ମୁଁ।
ବର୍ତ୍ତମାନ ବାଜିରାଉତ ଛକ ପାଖରେ ମୁଁ ପହଞ୍ଚିଲି। ଇଏ ଦେଖନ୍ତୁ ଆମର ବ୍ରିଟିଶ ସମୟ ଏଇ ଯେଉଁ ବାଜିରାଉତ ଯିଏକି ନିଜ ଜୀବନକୁ ଲାଗିଲେ ଇଂରେଜମାନଙ୍କୁ ମାନେ ଡଙ୍ଗାରେ ମାନେ ନ ଆଣିବା ପାଇଁ ଇଏ ସାହସ ଦେଖେଇଥିଲା। ବାଜିରାଉତ ଛକ ଲାଗିକି ଯେଉଁ ମେଢ଼ ହେଇଛି ଇଏ ଦେଖନ୍ତୁ ସେଇ ମେଢ଼ରେ ବାହାନଗା ବଜାର ଅଛି ଏଠି। ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା ଇଏ ସବୁ ଅଛି। ଇଏ ଦେଖନ୍ତୁ ଇଏ କରମଣ୍ଡଳ ଇଏ ଦେଖନ୍ତୁ ବହୁତ ସାଇଡରେ ହସ୍ପିଟାଲ। ଇଏ ବାହାନଗା ଦୃଶ୍ୟ। ଦେଖନ୍ତୁ ହେଲିକପ୍ଟର ଯୋଗେ ମଧ୍ୟ ମାନେ କିଛି ଆକ୍ସିଡେଣ୍ଟ ଆହତ ହେଇଥିବା ଲୋକଙ୍କୁ ରେସ୍କ୍ୟୁ କରାହେଉଥିଲା। ଟ୍ରାନ୍ସପୋର୍ଟ ଯୋଗେ ମଧ୍ୟ କିଛି ଲୋକଙ୍କୁ ନିଆଯାଉଥିଲା। ମେଡ଼ିକାଲ ଆମ୍ବୁଲାନ୍ସ ମଧ୍ୟ ଆଭେଲେବୁଲ୍ ଥିଲା। ଇଏ ଦେଖନ୍ତୁ ପୋଲିସ କର୍ମଚାରୀ ମଧ୍ୟ ଦେଖିଲେ ସେପଟେ ଷ୍ଟ୍ରାଟେଜି କେଉଁ ଢଙ୍ଗରେ ହେଇଥିଲା ବାହାନଗରରେ ଟ୍ରେନ୍ ଆକ୍ସିଡେଣ୍ଟ। ଇଏ ଦେଖନ୍ତୁ ଟୋଟାଲ ଦୃଶ୍ୟଟି ଦେଖିବାକୁ ମିଳିବ। ଇଏ ହେଉଛି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ଇଏ ଟୋଟାଲ ଦୃଶ୍ୟ ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ଇଏ ଦେଖନ୍ତୁ